ଗାଁର ଏକ ଛୋଟ ଘରେ ରାମୁ ରହୁଥିଲା। ତାର ବାପା ଗୋପାଳ ଜଣେ ଗରିବ କୃଷକ ଥିଲେ, ଯିଏ ଦିନରାତି କ୍ଷେତରେ କାମ କରି ପରିବାର ଚଳାଉଥିଲେ। ମା ସୁନନ୍ଦା ଘର କାମ ସହ ଗାଁରେ ଛୋଟମୋଟ କାମ କରି କିଛି ରୋଜଗାର କରୁଥିଲେ। ରାମୁର ଦୁଇ ଭଉଣୀ ମୀନା ଓ ଲିଲି ସ୍କୁଲରେ ପଢ଼ୁଥିଲେ। ପରିବାରର ଅବସ୍ଥା ଏତେ ଖରାପ ଥିଲା ଯେ କେବେ କେବେ ଦୁଇ ବେଳା ଖାଇବାକୁ ମିଳିବା ମୁସ୍କିଲ ହେଉଥିଲା। କିନ୍ତୁ ରାମୁର ମନରେ ଏକ ବଡ଼ ସ୍ୱପ୍ନ ଥିଲା, ସେ ଡାକ୍ତର ହୋଇ ଗାଁର ଲୋକଙ୍କୁ ସେବା କରିବ। ରାମୁ ଛୋଟବେଳୁ ପଢ଼ାରେ ଖୁବ୍ ଭଲ ଥିଲା। ଗାଁର ସ୍କୁଲରେ ସେ ସବୁବେଳେ ପ୍ରଥମ ହେଉଥିଲା। ସ୍କୁଲ ମାଷ୍ଟର ରମେଶ ସାର୍ ତାକୁ ବହୁତ ପ୍ରୋତ୍ସାହିତ କରୁଥିଲେ। ଏକ ଦିନ ସାର୍ ରାମୁକୁ ଡାକି କହିଲେ, ରାମୁ, ତୋର ବିଦ୍ୟା ଅସାଧାରଣ, ତୁ ବଡ଼ ହୋଇ କିଛି କରିବୁ। ପଢ଼ାରେ ମନ ଦେ, ସଫଳତା ନିଶ୍ଚୟ ମିଳିବ। କିନ୍ତୁ ଘରର ଅବସ୍ଥା ଯୋଗୁଁ ରାମୁକୁ ପଢ଼ା ସହ କାମ କରିବାକୁ ପଡ଼ୁଥିଲା। ସକାଳେ ଉଠି ସେ ବାପାଙ୍କ ସହ କ୍ଷେତକୁ ଯାଉଥିଲା। ଏକ ଦିନ ବାପା ଗୋପାଳ କହିଲେ, ବାପା ରାମୁ, ତୁ କେବଳ ପଢ଼ାରେ ଧ୍ୟାନ ଦେ, କ୍ଷେତର କାମ ମୁଁ ଦେଖିବି। କିନ୍ତୁ ରାମୁ ଉତ୍ତର ଦେଲା, ନା ବାପା, ମୁଁ ତୁମକୁ ଏକା ଛାଡ଼ିପାରିବି ନାହିଁ। ମୁଁ ଦୁଇଟି କାମ କରିପାରିବି। ଏକ ବର୍ଷ ଭୀଷଣ ବର୍ଷା ହେଲା, କ୍ଷେତ ସବୁ ନଷ୍ଟ ହୋଇଗଲା। ଗୋପାଳ ଅସୁସ୍ଥ ହୋଇପଡ଼ିଲେ। ଡାକ୍ତରଖାନା ଯିବାକୁ ଟଙ୍କା ନଥିଲା। ରାମୁ ମାଆଙ୍କୁ କହିଲା, ମା, ତୁମେ ଚିନ୍ତା କର ନାହିଁ, ମୁଁ କିଛି ବାଟ ବାହାର କରିବି। ସେ ଗାଁର ଧନୀ ଲୋକଙ୍କ ଘରେ କାମ କରି ଟଙ୍କା ରୋଜଗାର କଲା। କିନ୍ତୁ ଏହା ଯୋଗୁଁ ତାର ପଢ଼ା ବନ୍ଦ ହୋଇଗଲା। ରାତିରେ ସେ ନିଜକୁ କହିଲା, ଯଦି ମୁଁ ହାର ମାନିବି ତେବେ ମୋ ପରିବାରର କ'ଣ ହେବ? ମୁଁ ଲଢ଼ିବି। ଏକ ଦିନ ରାମୁ ମାଷ୍ଟର ରମେଶ ସାର୍ଙ୍କୁ ଭେଟିଲା। ସେ ତାର ଅବସ୍ଥା ଜଣାଇଲା। ସାର୍ କହିଲେ, ରାମୁ, ତୁ ପଢ଼ିବୁ, ମୁଁ ତୋତେ ସାହାଯ୍ୟ କରିବି, ମୋ ଘରେ ରହି ପଢ଼ା। ରାମୁ ଖୁସି ହୋଇ କହିଲା, ସାର୍, ମୁଁ ଆପଣଙ୍କୁ କେବେ ଭୁଲିବି ନାହିଁ। ସାର୍ଙ୍କ ଘରେ ରହି ରାମୁ ଦିନରାତି ପଢ଼ିଲା। ସେ ମାଟ୍ରିକ ପରୀକ୍ଷାରେ ପ୍ରଥମ ହେଲା। ଗାଁରେ ଖୁସିର ମାହୋଲ ସୃଷ୍ଟି ହେଲା। ଗାଁର ଜଣେ ବୁଢ଼ା କହିଲେ, ରାମୁ, ତୁ ଆମ ଗାଁର ଗର୍ବ, ଆଗକୁ ବଢ଼ା। କିନ୍ତୁ ରାମୁର ସ୍ୱପ୍ନ ଆଗକୁ ଥିଲା। ସେ କଲେଜରେ ପଢ଼ିବାକୁ ଚାହିଁଲା। କଲେଜ ଯିବାକୁ ଟଙ୍କା ଦରକାର ଥିଲା। ସେ ସ୍କଲାରସିପ୍ ପାଇଁ ଆବେଦନ କଲା ଓ ତାର ମେଧାବୀ ଯୋଗୁଁ ଏକ ଭଲ ସ୍କଲାରସିପ୍ ପାଇଲା। ସହରକୁ ଯାଇ ସେ ହଷ୍ଟେଲରେ ରହି ପଢ଼ିଲା। ସହରର ଜୀବନ ତା ପାଇଁ ନୂଆ ଥିଲା। ଘରର ଚିନ୍ତା ତାକୁ ଅସ୍ଥିର କରୁଥିଲା। ବାପାଙ୍କ ଅସୁସ୍ଥତା ବଢ଼ିଗଲା। ରାମୁ ଛୁଟିରେ ଘରକୁ ଫେରି ବାପାଙ୍କୁ ଡାକ୍ତର ଦେଖାଇଲା। ସେ ମାଆଙ୍କୁ କହିଲା, ମା, ତୁମେ ଭରସା ରଖ, ମୁଁ ସବୁ ଠିକ୍ କରିଦେବି। କଲେଜରେ ରାମୁର ସାଙ୍ଗମାନେ ଧନୀ ଥିଲେ। ସେମାନେ ତାର ପୁରୁଣା ପୋଷାକ ଓ ଗରିବୀ ଦେଖି ହସୁଥିଲେ। ଜଣେ ସାଙ୍ଗ କହିଲା, ରାମୁ, ତୁ ଏଠି କ'ଣ କରୁଛୁ? ତୋ ପାଇଁ ତ ଏ ଜାଗା ନୁହେଁ। ରାମୁ ଶାନ୍ତ ଭାବେ ଉତ୍ତର ଦେଲା, ମୋ ସ୍ୱପ୍ନ ମୋତେ ଏଠିକି ଆଣିଛି, ମୁଁ ହାର ମାନିବି ନାହିଁ। ମେଡିକାଲ କଲେଜରେ ପଢ଼ା ବହୁତ କଷ୍ଟକର ଥିଲା। ରାତି ଅନିଦ୍ରା ହୋଇ ରାମୁ ପଢ଼ୁଥିଲା। ଏକ ସେମିନାରରେ ସେ ପ୍ରଖ୍ୟାତ ଡାକ୍ତର ପ୍ରକାଶ ରାଓଙ୍କୁ ଭେଟିଲା। ଡାକ୍ତର ରାଓ କହିଲେ, ରାମୁ, ସଫଳତା ପାଇଁ ଧୈର୍ଯ୍ୟ ଓ ପରିଶ୍ରମ ଦରକାର, କେବେ ହାର ମାନିବନି। ରାମୁ ଉତ୍ତର ଦେଲା, ସାର୍, ମୁଁ ଆପଣଙ୍କ କଥା ମନେ ରଖିବି। ମୋ ଗାଁର ଲୋକଙ୍କ ପାଇଁ ମୁଁ ଡାକ୍ତର ହେବି। ମେଡିକାଲ ଡିଗ୍ରୀ ପୁରା କରି ରାମୁ ଗାଁକୁ ଫେରିଲା। ସେ ଏକ ଛୋଟ କ୍ଲିନିକ୍ ଖୋଲିଲା। ପ୍ରଥମେ ଲୋକେ ଆସିଲେ ନାହିଁ। ଜଣେ ଗାଁର ବୟସ୍କ ଲୋକ କହିଲେ, ରାମୁ, ତୁ ଏତେ ପଢ଼ି ଗାଁକୁ ଫେରିଲୁ କାହିଁକି? ସହରରେ ରହିଥାନ୍ତୁ। ରାମୁ ମୁଙ୍କି ହସି କହିଲା, ମୋ ଗାଁର ଲୋକଙ୍କୁ ମୋର ଦରକାର, ମୁଁ ଏଠି ସେବା କରିବି। ଧୀରେ ଧୀରେ ଲୋକେ ତାର କ୍ଲିନିକକୁ ଆସିଲେ। ସେ ଗରିବଙ୍କୁ ମାଗଣା ଚିକିତ୍ସା ଦେଉଥିଲା। ଯଦି ଆପଣମାନେ ଏହିପରି ଇନ୍ସ୍ପାୟାର ଷ୍ଟୋରି ଶୁଣିବାକୁ ଚାହୁଁଛନ୍ତି ଓ ନିଜ ଜୀବନକୁ ସଫଳ କରିବାକୁ ଚାହୁଁଛନ୍ତି, ତେବେ ବାର୍କେ ଓଡ଼ିଆ ଷ୍ଟୋରି ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ।